Good morning. ଆଜି ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟା କରୁଛି, କାହିଁକିନା ମଝିରେ ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ଆଜି ସକାଳୁ ସକାଳୁ ଆମେ ଗେଲୁର ମୋର ଆସିଛୁ ଜଗାର ଘର କେମିତି ସଜେଇ ହେଇଛି ତାକୁ ଦେଖିବା ପାଇଁ ଆଉ ଜଗାକୁ ଟିକେ ଦର୍ଶନ କରିବା ପାଇଁ। ବହୁତ ବର୍ଷ ପରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆମର 23ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଲୁ, ଜଗାକୁ ଟିକେ ଦର୍ଶନ କରିବୁ। ତାପରେ ସନ୍ଧ୍ୟାବେଳକୁ ଆସିଲେ ସେଠି ଭଜନ ସମାରୋହ ହେବ, ଓଡ଼ିଶୀ ନୃତ୍ୟ ବି ହେବ ଜଗା ଆଗରେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଜଗାକୁ ଟିକେ ଦେଖିବା, ତାପରେ ମାଆଙ୍କୁ ଟିକେ ଦେଖିବା, ତାପରେ ହନୁମାନ ଠାକୁରଙ୍କୁ ଦେଖି ଘରକୁ ପଳେଇବା। କାହିଁକିନା ଆଜି ଅଧିବାସ ସହ ଜଳଯାତ୍ରା ହେବ ଆଉ ଏସବୁ ଆରମ୍ଭ ହଉ ହଉ ବହୁତ ସମୟ ଲାଗିବ। ସେଥିପାଇଁ ଆମେ କେବଳ ଦର୍ଶନ କରିକି ଘରକୁ ଫେରିଯିବୁ। ଏଠୁ 26 ତାରିଖ ପର୍ଯ୍ୟନ୍ତ ଠାକୁରଙ୍କର କର୍ମ ଆରମ୍ଭ ହେବା ସହ ସ୍ନାନ, ଶୟନ, ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରବେଶ ସହ ନୂତନ ସିଂହାସନ ବିଜେ କରିବେ ଠାକୁର। ତା ସହ 4 ଦିନ ଧରିକି ବେଦପାଠ, ଭଜନ, ଭାଗବତ ଆଲୋଚନା, ନାମ ସଂକୀର୍ତ୍ତନ ବେଳକୁ, ତାପରେ ସନ୍ଧ୍ୟା ବେଳକୁ ଓଡ଼ିଶୀ ନୃତ୍ୟ ବି ଚାଲିବ। ମୁଁ ତ ବହୁତ ଖୁସି ଅଛି ଏସବୁ ଦେଖିବା ପାଇଁ ଆଉ ମୋ ସହ ବି ଆପଣମାନେ ବି ରେଡ଼ି ହେଇକି ଥାଆନ୍ତୁ ଏନ୍ଜୟ କରିବା ପାଇଁ। ରହୁଛି।